ଘରେ ଖେଳୁଥିବା ବେଳେ କୌଣସି କାରଣରୁ 9 ବର୍ଷ ବାଳିକାର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନାର ଦରେଇକଳା ଗ୍ରାମରେ ଘରେ ଖେଳୁଥିବା ବେଳେ କୌଣସି କାରଣରୁ ଜଣେ 9 ବର୍ଷ ବାଳିକାର ମୃତ୍ୟୁ। ଘଟଣାର ପ୍ରକାଶ ବେହେରା ରାଜ୍ୟ ପାଟନା ଅଞ୍ଚଳର ରାଜେଶ ପଣ୍ଡିତ ନାମକ ବ୍ୟକ୍ତି ଦୀର୍ଘ ଦିନରୁ ବଣାଇ ଥାନା ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମର ଛକ ନିକଟରେ ଏକ ଗୁପଚୁପ ଦୋକାନ ଖୋଲିଥିବା ବେଳେ ଦରେକଳା ଗ୍ରାମରେ ନିଜ ପରିବାର ସହିତ ଏକ ଭଡ଼ା ଘରେ ରହି ଆସୁଥିଲେ। ଆଜି ସନ୍ଧ୍ୟା 4 ପାଖାପାଖି ସମୟରେ ତାଙ୍କ 9 ବର୍ଷର ଝିଅ ଶାନ୍ତି କୁମାରୀ ପଣ୍ଡିତ ଘରେ ଖେଳୁଥିବା ବେଳେ କୌଣସି କାରଣରୁ ହଠାତ୍ ତଳେ ପଡ଼ିଯାଇ ଗୁରୁତର ହୋଇଯାଇଥିଲେ। ଫଳରେ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଆମ୍ବୁଲାନ୍ସ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଓ ବଣାଇ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସାମ୍ନାକୁ ଆସିବ ବୋଲି ଡାକ୍ତର କହିଥିବା ବେଳେ ବଣାଇ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।